ୱାରିୟର୍ଟା କରେଇବାଟା ସବୁଠୁ ବଡ଼ କଥା। କୋଭିଡ଼ରେ ସେ ଭଲା କାରଣ କୋଭିଡ଼ ୱାରିୟର୍। ସାର୍ ମୁଁ ଗୋଟେ କଥା କହ ସାର୍, 2 ତାରିଖ ପରେ ଦେବି ସାର୍ ଚଳିବ? ସାର୍ ମୋ ଝିଅ ଦେହ ବହୁତ ଖରାପ ଅଛି, ମୁଁ ସାର୍ ବାଲେଶ୍ୱର ଯାଉଛି ଭାରି, ବବୁରକୁ କହିଦେଲେ ସିନା ଏଇ ଯେଉଁ ଦିନ ମୁଁ ତାପରେ ଆସିବି ସାର୍। ହଁ ନାଇଁ କିଛି ନାହିଁ, ଆପଣ ସେଇଟା ଖାଲି କରିଦେଇକି ଯାଆନ୍ତୁ ସାର୍। କେତେ ଦେବେ ସାର୍ ସିନା ଭାଇ ରହିଲେ ମୋ ମାର୍ଫତରେ ଆପଣ ସିଏ ଯେଉଁ କାମ କରିଦେବେ ସାର୍? କେତେ 3 ଲକ୍ଷ ଟଙ୍କା ହଁ ସାର୍ ବୁଝିଲି ସାର୍। ସାର୍ 3 ଲକ୍ଷ ସାର୍ ଟିକେ ସାର୍ ମୋ ହାତରେ କିଛି ନାହିଁ, ମୋ ହାତରେ କିଛି ନାହିଁ, ମୁଁ ରିକ୍ୱେଷ୍ଟ କଲେ ସେ ପାଟିଚାନ୍ଦ ଦେବାକୁ କହିବେ ହେଲା। 3 ଲକ୍ଷ ଟଙ୍କା ତାଙ୍କର ମିନିମମ୍ ପାର୍ଟିକୁ ଦିଆହେବ, ସେ ସଙ୍ଗଠନ ବୁଝୁଛନ୍ତି ହେଲା, ତାଙ୍କ ପାଇଁ 3 ଲକ୍ଷର କିଛି ମାଇନା ନାହିଁ ସାର୍। ତେଣୁ ସିଏ କିନ୍ତୁ କହିବେ ତାଙ୍କ ବ୍ରହ୍ମା ବିଳି ବିଳିଲେ ବେଦ, ମୁଁ ତ ବାର୍ଗେନ୍ କରିପାରିବିନି ନା, ମୁଁ ଗୋଟେ ରିକ୍ୱେଷ୍ଟ କରିବି। ଆପଣ ଟିକେ ରିକ୍ୱେଷ୍ଟ କଲେ ସାର୍, ସାର୍ 3 ନାହିଁ ସାର୍ 2 ହେଲେ ସାର୍ ମୁଁ ଯେତିକି ଧାର କରିଛି ଇଏ କରିଛି ସୁଝିବି ସାର୍, ଆଉ କିଛି ଝିଅ ପାଇଁ ସାର୍ ମୁଁ କେବଳ ଏତିକି କହିପାରିବି ଯେ ଆପଣ ଏଇଟା କରିଦେବେ, ଯଦି ନହେଲା ମୁଁ କ'ଣ ଦେଇଦେଉଛି କି ପଇସାଟା କହିଲେ ଆପଣ ହେଲାନି ସାର୍ କହିଲା ପରେ ଆଉ କ'ଣ ସେ ଇଏ ପାଟିକି ଚାନ୍ଦା କରିଦେବ, ସେ ଅପସନ୍ଟା ବି ରଖୁଛି, ଆଗରୁ ପଇସା ଦେଇଦେଉଛି କି ଦେଉନି, ତେଣୁ ଆମ ହାତରେ ଅପସନ୍ ରହୁଛି। ଆପଣ ମୋତେ ଯେଉଁ କହୁଛନ୍ତି ସାର୍ ମୁଁ 2 ଲକ୍ଷ ଦେବି, ମୁଁ ଏ କଥା କହିପାରିବି? ମୋର ଅପସନ୍ ଅଛି ତାଙ୍କମାନଙ୍କ ସେମାନେ ଯେଉଁ ଯେଉଁ କ୍ୟାଟେଗୋରିର ଲୋକ କବିତା ହେଉଛି ଓଡ଼ିଶା ଚଳଉଛି, କାହିଁକି ନା ସାରିବେ ସେ କହିବ ଫୋନ୍ କରିକିରି, ମନ୍ତ୍ରୀ କହିବ ନା ସେକ୍ରେଟେରୀ କହିବ, ମାଲଟା ପାଇଲେ କହିବେ ନା ମନ୍ତ୍ରୀ, ତାର ଗୋଟାକ ଜଳଖିଆ କରୁଛ କହିବି ମୋତେ, ଏପଟେ ଆପଣଙ୍କୁ ଦେଖିଲା ବେଳକୁ କଷ୍ଟ ଲାଗୁଛି, ସେପଟେ ତାକୁ ବି ତାର ପୋଜିସନ୍କୁ ଦେଖିଲା ବେଳକୁ ତାର ମୋର ଯଦିଓ ସମ୍ପର୍କ ଭଲ ଅଛି ସେ ମୋତେ ଆଗରୁ ଜାଣିଛି, ସେ ଜାଣିଛି ମୁଁ ଗୋଟେ ଡାଇ ହାର୍ଡ ଅନେଷ୍ଟ ଅପସର ଏବଂ ଲଲ ଆଉ କାହାକୁ ଛାଡ଼େ, କଲେକ୍ଟର ବଗେରା କାହାକୁ ଛାଡ଼େ, କଥା ସମସ୍ତେ ଜାଣିଛନ୍ତି, ପୁରୀଠୁ ଜାଣିଛନ୍ତି ମୋର ଅରବିନ୍ଦ ଅଗ୍ରୱାଲ ସାଙ୍ଗରେ ହାଇଟ୍ ହେଇକି ଓଡ଼ିଶା ସାରା ଟିଭିରେ ଦେବି। ହ୍ୟାଲୋ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।